ଆଗେ ଆଡ଼େ ବଲାଙ୍ଗୀର ଆଡ଼େ ଗଲେ କେମିତି ହୁଅନ୍ତା? ଆରେ ଆପଣମାନେ କହିବେ କି ବଲାଙ୍ଗୀର ଆଡ଼େ କାଣେ ଯିବେ? ଆଜ୍ଞା ଆଜିକାଲି ଦେଖୁନାହାନ୍ତି କି ମାତ୍ର ଯେଉଁଆଡ଼େ ଯେମିତି ହେଉଛି ଆକା, ଏବେ କୋଭିଡ଼ର ସିଚୁଏସନ୍ ଟିକେ କଣ୍ଟ୍ରୋଲ୍ରେ ଆସିଛି, ତାହିଁରେ ସବୁଠୁ ସମାନେ ସୁଟିଂଟା ଆକା ଷ୍ଟାର୍ଟ ହେଇଯିବାର। ଆଉ ମୁଁ ଶୁଣିଲି କୁଆଡ଼େ ସେଠି ପୁରା ହାଇ ଭୋଲ୍ଟେଜ୍, ପୁରା ମଲ୍ଟି ଷ୍ଟାରର ସିନେମା ସୁଟିଂ ଚାଲିଛି। ଚାଲୁନା ଟିକେ ଦେଖିବା। କ'ଣ କହିଲେଣି ସୁଟିଂ ଅଫ୍ କର, କଥା ଗୋଟେ ଓଲଟା ଆକା ନାଗୁଛି। ଏଇଠି ହେଇ ଦେଖୁନାହାନ୍ତି ଆମ ମନ୍ତ୍ରୀ ମ୍ୟାଡ଼ାମ ବି ବସିଛନ୍ତି, ସେ ଚେୟରରେ ବସିକି ସିଏ ବି ଗୋଟେ କ'ଣ ହସି ହସି କହୁଛନ୍ତି, ସେ କଥାରେ କିନ୍ତୁ ପେଞ୍ଚ ଅଛି ମୋତେ ନାଗୁଛି, କିଛି ତ ଗୋଟେ ହେଇଛି ନା କ'ଣ। ଆଉ ମାତ୍ର ଟିକେ ଭିତରକୁ ଯିବା ପଡ଼ିବ। ହେ ଆଉ ଜଣେ କ'ଣ ଏଠି ଗାମୁଛା ପକେଇ କହିଲେଣି ସୁଟିଂ ତମେ କରିପାରିବନି, ସୁଟିଂ ବନ୍ଦ କର। ଭାଇ ଡାକିଲା ଆମକୁ ସୁଟିଂ ଦେଖିବା ପାଇଁ ମଲ୍ଟି ଷ୍ଟାରର ମୁଭି, ହେଡ଼ ଦେଖିଲା ବେଳକୁ ମାତ୍ର ମନା କରିଦେଉଛ, ଏଇଠି ସୁଟିଂ ହଉନି। ମଧ୍ୟ ଆଇଛୁ ବୋଇଲେ ଦେଖିକି ଯିବୁ ନା, ଆଉ ଏଇଠି କ'ଣ ହେଇଛି ନା ଦେଖିବାକୁ ଟିକେ ପଡ଼ିବ। ଆଜ୍ଞା ଇଏ ହଉଛି ବଲାଙ୍ଗୀର ଜିଲ୍ଲା ସଇଁତଳା ବ୍ଲକ ଆଉ ତେଣ୍ଡିପାଲି ଗାଁ, ସେଇଠି ଆକା ଦେଖନ୍ତୁ କି ପ୍ରକାର ପାଲା ଚାଲିଛି। ଆଜ୍ଞା ବିଜେଡ଼ିର ମିଶ୍ରଣ ପର୍ବ ଆଜ୍ଞା ଥିଲା, ଆରେ ମୁଁ ବୁଝିପାରୁନି, ଏଇଟା ଟିକେ ମୋ ପର୍ସନାଲ କଥା ହେଁ। ଏଇଠି କୋଭିଡ଼ ଚାଲିଛି ବୋଇଲେ ମାତ୍ର ଆପଣମାନେ ନିୟମ ଆକା କାଢ଼ିଲେ, ମଧ୍ୟ ଯାହାଟା ବି ଆକା ହଉ ବିଭାଘରରେ ଅଢ଼େଇଶହ ନକ, ପୂଜା ପର୍ବ ଟୋଟାଲି ବନ୍ଦ, ବାଲିଯାତ୍ରା ବନ୍ଦ, ଦୁର୍ଗା ପୂଜା ବନ୍ଦ, କାଳୀ ପୂଜା ବନ୍ଦ, ବାଣ ଫୁଟେଇ ପାରିବନି, ବାଣ ଦୋକାନ ହବନି, ସବୁ ନିୟମ ଆକା ଆମ ଲୋକାଲ ମାନେ ଆମମାନଙ୍କ ପାଇଁ। ହେଲେ ମନ୍ତ୍ରୀମାନଙ୍କ ପାଇଁ ମିଶ୍ରଣର ପର୍ବ, କି ମିଶ୍ରଣର ପର୍ବ ତମମାନଙ୍କର ହେଉଛି? ମିଶ୍ରଣର ପର୍ବରେ ଗାଁ ଗାଁ ଉଠି ଆସିବେ, ତାହିଁରେ ଟିଫିନ୍ ଦେଇକି ଗାଡ଼ିରେ ତେଲ ପକେଇକି ପୁରା ଦଳ ବଳ ଘେନି ରାସନ ପାଣି ଧରି ଚଢ଼ି ଆସିବ, ସେଥିରେ ଆଉ କୋଭିଡ଼ ହେଇଯାଉନି। ହଉ ଭାଇ ଏଇଟା ତମ କଥା, ସେଇଟା ଏଇଟା ମୋ ବନର କଥା ଥିଲା, ଏଇଟା ଟିକେ ସାଇଡ଼୍ କରିଦେବା। ସେଇଠି କ'ଣ ହେଇଥିଲା, ଏମାନେ ମିଶ୍ରଣ ପର୍ବରେ ଆମର ମନ୍ତ୍ରୀ ମ୍ୟାଡ଼ାମ ଆଉ ମନ୍ତ୍ରୀ ସାର୍ ମାନେ ଆମ ସୁଶାନ୍ତ ସିଂ ସାର୍ ଆଉ ଟୁକୁନି ସାହୁ ମ୍ୟାଡ଼ାମ ଯାଇଥିଲେ। ସେଇଠି ଯେତେବେଳେ ଲୋକମାନେ କହିଲେ ସେ ପାଖରେ ଗୋଟେ ଆକା ବ୍ରିଜ୍ କାମଟା ଆଜି ପର୍ଯ୍ୟନ୍ତ ହେଇପାରିନି, ଲୋକମାନେ ଯେତେବେଳେ ଏମାନେ ସେଇଠିକି ଯାଇଛନ୍ତି ମାତ୍ର କହିଏ, ମଧ୍ୟ ତମେ ସେଇଠି ଏନ୍ସର ଦେବାକୁ ବାଧ୍ୟ ନା। ଆଉ ସେ କଥାକୁ କଭରେଜ କରିବା ପାଇଁ ଯେତେବେଳେ ଆମର ସାମ୍ବାଦିକ ଭାଇନା କ୍ୟାମେରା ଉଠେଇଛନ୍ତି ମାନେ ଦୂରଭାଷରେ ସୁଟିଂ କରିବେ ବୋଇଲେ, ବା ବା ପୁରା ତାଙ୍କର ସେଣ୍ଟର ଉପରେ ଗାରେ ହେଇଗଲା। କ'ଣ କରିବ, ତାଙ୍କର ଅରିଜିନାଲ କଥାଟା ପଦାରେ ପଡ଼ିଯିବ, ଶହ ଶହ ଲୋକମାନେ ଦେଖିଦେବେ, ତାହିଁରେ ମନ୍ତ୍ରୀ ସାର୍ ଦେଖୁନାହାନ୍ତି କିନ୍ତୁ ଭାଉ ମାରୁଛନ୍ତି, ଦେଖ ପୁରା ହାଇ ଭୋଲ୍ଟେଜ୍ 60% ଡ୍ରାମା। ସୁଶାନ୍ତ ସିଂ ସାର୍, ମୁଁ ବୋଇଲେ ଆପଣଙ୍କୁ ଗୋଟେ କଥା କହିବାର, ଯଦି ଆପଣ ଠିକ ଆପଣ ହେଉଛନ୍ତି ଜନତା ପ୍ରତିନିଧି ବୋଇଲେ ଆପଣ ଯୋଉଟା କହିବେ ପବ୍ଲିକ ସାମ୍ନାରେ କହିବେ, ସମସ୍ତଙ୍କ ସାମ୍ନାରେ କହିବେ, ଆପଣ ଯଦି ଠିକ ଏମିତି ଉତ୍ତେଜିତ ହେବାର କାରଣ କ'ଣ? ଆଉ କାରଣଟା ସେଟା ପଛ କଥା, ଫାଷ୍ଟ କଥା ହେଉଛି ଆପଣ ଯେମିତି ପାୱାରରେ ଅଛନ୍ତି, ଯୋଉ ଭାଇନା ସେଠି ସୁଟିଂ କାଢ଼ୁଥିଲେ ମାତ୍ର ସିଏ ବି ଜଣେ ସାମ୍ବାଦିକ, ତାଙ୍କର ଆକା ଅଧିକାର ଅଛି, ଆପଣଙ୍କୁ କିଏ ଅଧିକାର ଦେଲା ପବ୍ଲିକ ପ୍ଲେସ୍ରେ ମୋବାଇଲ୍ରେ କିଏ ଆକା ରେକର୍ଡିଂ କରିପାରିବେନି, ଏମିତି କିଛି ନିୟମ ବାହାର କରିଛନ୍ତି କି ଏଇ ଭିତରେ? ଏତେ ଦିନ ଶାସନ କାଳରେ ଆପଣମାନେ ଅଛନ୍ତି, ସେଇ ଭିତରେ ଗୋଟେ ମନ ଇଚ୍ଛା ନିୟମ ବାହାର କରିଦେଇଛନ୍ତି, ବାହାରେ କିଏ ଆମର କଥା ସୁଟିଂ କରିପାରିବେନି। ଆଜ୍ଞା ଆପଣ ବାହାରକୁ ଆସିବେ, ଲୋକମାନଙ୍କର କଥା ଶୁଣିବେ, ଭୁଲ ଚାଲ କଥା ହେଇଥିଲେ ଲୋକମାନେ ଆପଣଙ୍କୁ କ୍ୱେଶ୍ଚିନ୍ କରିବେ, ଆଉ ସେଇ ସବୁକୁ ଆକା କଭରେଜ କରିବା ପାଇଁ ମାତ୍ର ସାମ୍ବାଦିକ ଭାଇ ଅଛନ୍ତି। ହେଲେ ଆପଣ କ'ଣ ଏତା କରିଛନ୍ତି, ଯୋଉ ମିସ୍ବିହେଭ୍ ସେ ଭାଇନା କ'ଣ କହୁଛନ୍ତି ଶୁଣନ୍ତୁ। ବାଦିପଡ଼ାକେ ଯେନ୍ ବ୍ରିଜ୍ କାମ ଚାଲିଛି, ଦୀର୍ଘ ଦିନ ହେଲା ଅବହେଳା ଚାଲିଛି, ତାହାକେ ନେଇକରି ମନ୍ତ୍ରୀ ଟୁକୁନି ସାହୁ ଏବଂ ସମ୍ମାନମନ୍ତ୍ରୀ ସୁଶାନ୍ତ ସିଂ ଗସ୍ତରେ ଆସିଥିଲେ ଏବଂ କାର୍ଯ୍ୟ ଦେଖବା ଲାଗି ଆସିଥିଲେ, କିନ୍ତୁ ସେ ସମୟରେ ଆମେ କଭରେଜ୍ କରିବା ଲାଗି ଆସିଥିଲୁ, କଭରେଜ୍ କରିବା ଲାଗି ମନ୍ତ୍ରୀ ସୁଶାନ୍ତ ସିଂ ଆମର ମୋବାଇଲ ଜୁରି ନିବାସ ଦୁର୍ବ୍ୟବହାର ମଧ୍ୟ ପ୍ରଦର୍ଶନ କରିଛନ୍, କାହିଁକିନା ଅଭିଯୋଗ ମଧ୍ୟ ସ୍ଥାନୀୟ ଲୋକ କରିଛନ୍ତି ଦୀର୍ଘ ଦିନ ହେଲା ଅବହେଳା ଯୋଗୁଁ ବର୍ତ୍ତମାନ ପର୍ଯ୍ୟନ୍ତ କାମ ନେଇ ପାରିବା, ତାହାକେ ନେଇ ଖବର ପ୍ରସାରଣ କରିଥିଲୁ, କିନ୍ତୁ ମନ୍ତ୍ରୀ ସୁଶାନ୍ତ ସିଂ ଯେଉଁ ଭଳି ଦୁର୍ବ୍ୟବହାର କରିଛନ୍ତି ସେଟା ଗୋଟେ ଦୃଢ଼ କାର୍ଯ୍ୟାନ୍ୱୟନ ନେବା କଥା, ପୁଲିସ ପ୍ରଶାସନ ଉପସ୍ଥିତିରେ ଥିଲେ କିନ୍ତୁ ବର୍ତ୍ତମାନ ତାହା ମନ୍ତ୍ରୀଙ୍କ ମୋବାଇଲ ଯେଉଁ ଜୁରି ନେଲେ ସେଟା ବହୁତ
ଖରାପ କଥା କିନ୍ତୁ ସେଟା ସେନ୍ତା ନେଇ କରବା ସାମ୍ବାଦିକ ପୋଲିସ ଆଜ୍ଞା ମାନଙ୍କୁ ଏତେ ବଡ଼ ପାୱାର ମିଳିଛି କିନ୍ତୁ ମୋତେ ଲାଗୁଛି ସେମାନେ ଖାଲି ନିୟୋଜିତ ହେଇଛନ୍ତି ଏ ମନ୍ତ୍ରୀ ସାରଙ୍କ ମାନରେ ଆଗରେ ପଛରେ ଆକା ମାତ୍ର ଏମିତି ବୁଲିଏ ମଧ୍ୟ ତାହେଲେ ଯାହା ଆକା ହେଇଯାଉ ଲୋକମାନେ କ'ଣ ହେଇଯାଉଛନ୍ତି ଆପଣ ସେଇଠି ଅଛନ୍ତି ସେ ମନ୍ତ୍ରୀ ସାର୍ ମନା କରୁଛନ୍ତି ଆପଣ ଧକ୍କା ମାରି ମାରି ମାତ୍ର ସେମାନଙ୍କୁ ନେଇ ଆସୁଛନ୍ତି ବାହାରକୁ କାରଣ ମନ୍ତ୍ରୀ ସାର୍ଙ୍କୁ କହୁନାହାନ୍ତି ସାର୍ ମୋବାଇଲ ରେକର୍ଡିଂ କରିବାକୁ ଆମେ ମନା କରିପାରିବୁନି ତା ଡାଡ଼ି ଅଜା ପଇସାରେ ସେ ମୋବାଇଲଟା କିଣିଛି ତାର ଆକା ଅଧିକାର ଅଛି ସେ ଯେଉଁଠି ହେଲେ କ୍ୟାମେରା ଅନ୍ କରିପାରିବ କ'ଣ ଆପଣ କିଛି ଭୁଲ ଭାଲ କାମ କରୁଛନ୍ତି କି ସେଠି କ୍ୟାମେରା ଅନ୍ କଲେ ଆପଣଙ୍କ ଦିହରେ ନାଗି ଯାଉଛି ନା ସେମିତି କହିଦେବା ଆଉ ଚାକିରି ପଳେଇବନି ସକାଳୁ ଟ୍ରାନ୍ସଫର ହେଇଯିବ ଆଉ ସାର୍ଙ୍କର ଆଜ୍ଞାଧୀନ ହେଇକି ଥିଲେ କେତେ ପ୍ରମୋସନ ହବ ସାମ୍ବାଦିକ ଭାଇ ତାଙ୍କୁ କ'ଣ ଦେବେ ଖମ୍ବା କିଛି ଦେବେନି ତାହିଁରେ ଏମିତି ହଉଛନ୍ତି ଆଉ ଜଣେ ଭାଇନା କ'ଣ କହୁଛନ୍ତି ଶୁଣନ୍ତୁ ଦେଖୁନ୍ ଏଇଟା ତ ଗୋଟେ ବଡ଼ ଅପରାଧ କାଁ କରି ସେମାନେ ଅଛନ୍ ବର୍ତ୍ତମାନ ସାମ୍ବାଦିକତାମାନଙ୍କୁ ଦବା ବୋଲି ଚେଷ୍ଟା କରୁଛନ୍ ତାଙ୍କର ଯେତେ ଯେନ୍ ଭୁଲ ଅଛି ଯାହା ବି ଦୁର୍ବଳତା ଅଛି ତାହାକେ ଦବା ବୋଲି ଏଇଟା ଗୋଟେ ପ୍ରୟାସଟେ ସାର୍ଙ୍କୁ ଯେତେବେଳେ ପୁରା ମେନ୍ ପଏଣ୍ଟ କଥାଟା ପଚାରିଦ ନା ସାର୍ ପୁରା ଚିଙ୍ଗି ଉଠିବେ ବୋପା ଆଉ ପାୱାର ଅଛି ତାଙ୍କୁ ଆମେ ଏମିତି କହିପାରିବା କି ମାତ୍ର ଏ କାନର କଥାଟା ଦେଖିଲେ ଆଉ ଗୋଟେ କାନର କଥା ଦେଖନ୍ତୁ ରିସେଣ୍ଟ ଯେଉଁ କଥାଟା ଏବେ ବହୁତ ଭାଇରାଲରେ ଚାଲିଛି ମମତାଙ୍କର ମର୍ଡର ମିଷ୍ଟ୍ରି କଥା ସେଇଟାର କଥା ସାର୍ଙ୍କୁ ପଚାରିଲେ ସାର୍ କେମିତି ହେଉଛନ୍ତି ଦେଖନ୍ତୁ ମୁଁ କହୁଥିଲି ଆଜ୍ଞା ମୁଁ ଗୋଟେ ଷ୍ଟେଜ୍ ଭିତରୁ ଆସୁଛି ତୁମେ ନିଜେ ନିଜେ ଶୁଣ ଏଇଟା ବେକାର କଥା ପଚାରୁଛି ବେକାର କଥା ଆଉ କାରିଆ କଥାଟା କ'ଣ ସେଠି ଯେତେବେଳେ ଲୋକ ପଚାରୁଛନ୍ତି ବ୍ରିଜ କଥା ତାଙ୍କେ କହୁଛ ସେଇଠି ବନ୍ଦ କରିଦେ ଏଠି ଯେତେବେଳେ ମର୍ଡର କଥା ପଚାରୁଛି କହୁଛ ବେକାର କଥା ଆଉ କାରିଆ କଥା କେଉଁଠି କେଉଁଠି ରାସ୍ତା କାମ ହବ କେଉଁଠି ଆକା ତାଇଁରେ ପଇସା ଯେତେ ଅଛି ସମାନ ଲୁଟିଲା ଟିକେ ପକେଟରେ ପୁରେଇଦେବ ଆଉ ଯଦି ବେଶୀ କିଏ ଭଲ ଭଲ କଲା ଆକା ସେଇଠି ତାକୁ ସୁମୋଟ ଲଗେଇକି ପୁରା ଚଏନ୍ କରିଦେବ ଏଟା ବାହା ବାହାରେ ଆମ ସରକାର ଆପଣଙ୍କ ହାତରେ ଅଛି ବୋଲି ସରକାର ଆପଣ କିଛି ଆକା କରିପାରିବେ ହଉ ଆଜ୍ଞା କେତେ ଦିନ କରିବେ ସେଇଟା ଖାଲି ଦେଖା ଅଛି ହେଲେ ଗୋଟେ କଥା ମନେ ରଖନ୍ତୁ ତଳ ବରଡ଼ା ଖସୁଛି ଉପର ବରଡ଼ା ହସୁଛି ମଝି ବରଡ଼ା କହୁଛି ତୋ ବେଳ କାଳ ବି ଆଉଛି ଆଗକୁ ଇଲେକ୍ସନ୍ ଅଛି ଆଜ୍ଞା ଏବେ ଯେମିତି ଆପଣ ଲୋକମାନଙ୍କୁ ବ୍ୟବହାର କରୁଛନ୍ତି ଯେତେବେଳେ ଟିପ ଚିହ୍ନ ନେବାକୁ ଆସିବେନି ସେତେବେଳେ ଲୋକମାନେ ବି ଆପଣଙ୍କୁ କହିବେ ହେ ବେକାର କଥା କୁହନି ତୁମେ ନିଜେ ନିଜେ ଶୁଣ ଏଇଟା ବେକାର କଥା ତୁମେ ନିଜେ ନିଜେ ଶୁଣ ଏଇଟା ବେକାର କଥା ପଚାରୁଛି।